ମୁଁ ସୁଶୀଲ ମରେଇ ଏବଂ ସରପଞ୍ଚ ମହୋଦୟ, ଆମର ବ୍ଲକ ପ୍ରେସିଡେଣ୍ଟ ମହୋଦୟ ଏବଂ ଅନ୍ୟାନ୍ୟ ଡିଗ୍ନିଟାରିଜ୍, ମୋର ସାମ୍ନାରେ ଉପସ୍ଥିତ ଥିବା ଆମର ମିଶନ ଶକ୍ତି ମାଆମାନେ, ସମସ୍ତଙ୍କୁ ଆଜି ଏହି ମିଶନ ଶକ୍ତି କ୍ୟାଫେ ଉଦ୍ଘାଟନର ଶୁଭ ମୁହୂର୍ତ୍ତରେ ସମସ୍ତଙ୍କୁ ମୁଁ ଅନ୍ତରର ସହିତ ମୋର ଅଭିବାଦନ ଜଣାଉଛି ଏବଂ ନମସ୍କାର। ଆଜି ଗୋଟେ ବହୁତ ଖୁସିର ଦିନ ଯେ ଆମର ପ୍ରିୟ ବିଧାୟିକା ଆମ ଗହଣରେ ଉପସ୍ଥିତ ଅଛନ୍ତି ଏବଂ ଏହି ମିଶନ ଶକ୍ତି କ୍ୟାଫେକୁ ଆମର ଶୁଭ ଉଦ୍ଘାଟନ କରିଛନ୍ତି। ଓଡ଼ିଶା ସରକାରଙ୍କର ଉଦ୍ଦେଶ୍ୟ ହେଲା ଯେ ମାଆମାନେ କେମିତି ସଶକ୍ତ ହେବେ, ତାର ଏକ ମାଧ୍ୟମ ହେଲା ମିଶନ ଶକ୍ତି କ୍ୟାଫେ। ମା ଆମକୁ ଜନ୍ମରୁ ସବୁଦିନେ ଖାଦ୍ୟ ଖୁଆଇ ଆସିଛନ୍ତି ଆଉ ସେଟା ହେଉଛି ସୁସ୍ୱାଦୁ। ମା ରନ୍ଧା ଖାଦ୍ୟ, ତାର ସ୍ୱାଦ ନ ଆଉ ସ୍ୱାଦ ନେନ। ଆମେ ବାହାରେ ଯାଇକରି ଯେତିକି ବଡ଼ ବଡ଼ ହୋଟେଲରେ ଖାଇମା ସିନା, ସେଟା ଦେହର ଲାଗି ଏତେ ଉପଯୋଗୀ ନାଇଁ। ସେ ମା ଯେନ୍ ଖାଦ୍ୟ ରାନ୍ଧି କରି ଦେବେ, ସେଟା ହୁଏତ ବାସି ଫକାଲ ହେଇଥାଇପାରେ, କିନ୍ତୁ ସେଟା ବି ଆମର ଦେହ ଲାଗି ବହୁତ ଉପଯୋଗୀ। ତ ସେଇ ପରିପ୍ରେକ୍ଷୀରେ ଆମର ମିଶନ ଶକ୍ତି କାଫେ ଆଜି ଉଦ୍ଘାଟିତ ହୋଇଛି ଏବଂ ଲୋକାର୍ପିତ ହେଇଛି ଆମର ଅଞ୍ଚଳବାସୀଙ୍କ ପାଇଁ। ମୁଁ ମା ମାନଙ୍କୁ ଆଉ ଗୋଟେ ଅନୁରୋଧ କରିବି ଯେ ସେମାନେ ଯଦି ଆମର ମିଲେଟ୍ ଖାଦ୍ୟ ଯଦି ଏଠି ପରିବେଷଣ କରିପାରିବେ, ତେବେ ଆମର ଅଞ୍ଚଳର ଲୋକମାନେ ଆହୁରି ବଢ଼ିଆ ଖାଦ୍ୟ ପାଇପାରିବେ। ତେବେ ସମୟ ବହୁତ ଅତିକ୍ରାନ୍ତ, ମୋର ବକ୍ତବ୍ୟ ଏଠି ଶେଷ କରୁଛି। ଧନ୍ୟବାଦ ସାର୍। ନିଶ୍ଚିତ ଭାବରେ ମାଆର ବାସି ପଖାଳ ବି ସେଟା ସ୍ୱାଦିଷ୍ଟ ଲାଗିଥାଏ। ତେଣୁକରି ସେ ବିଷୟରେ ବହୁତ ଗୀତ ମଧ୍ୟ, ଏଇ ଦୁନିଆରେ ମା ପରି କିଏ ସେ ହେବ, ଅବୁଝା ପୁଅର ଅବୁଝା ମନକୁ ବୁଝାଇ ଦେବ। ଠିକ ଅଛି, ତ ବର୍ତ୍ତମାନ ମୁଁ ଅନୁରୋଧ କରିବି, ଆମ ଗହଣରେ ଉପସ୍ଥିତ ଅଛନ୍ ଆମର ସିଡିପିଓ ମ୍ୟାଡ଼ାମ ମହୋଦୟା, ସେ ତାଙ୍କର ସଂକ୍ଷିପ୍ତ ଭାଷଣ ରଖିବେ। ସମ୍ମାନନୀୟ MLA madam, chairman madam, BDO sir, ଉପସ୍ଥିତ ଆମର ଅଞ୍ଚଳର ସରପଞ୍ଚ ଆଜ୍ଞା, ଜିଲ୍ଲା ପରିଷଦ ଆଜ୍ଞା ଏବଂ ଉପସ୍ଥିତ ଆଜିକା ଏଇ କ୍ୟାଫେ ଉଦ୍ଘାଟନ ଉତ୍ସବରେ ଉପସ୍ଥିତ ସମସ୍ତ ମା, ଭାଇ ଭଉଣୀମାନେ ଏବଂ ବିଶେଷ ଭାବରେ କହିବି ମୋର ଏସ୍ଏଚଜି ଭଉଣୀମାନେ ଏବଂ ଆଜିକା ଏଇ ଯେଉଁ ଉଦ୍ଘାଟନକୁ ସଫଳ କରିଥିବା ପ୍ରତ୍ୟେକ ମେମ୍ବରକୁ ସ୍ୱାଗତ କରିବି ଆଜିକାର ଏଇ କାର୍ଯ୍ୟକ୍ରମକୁ। ସବୁଠୁ ବଡ଼ କଥା ଯେ ଆଜି ଆମ ଗହଣରେ ଏମଏଲଏ ମ୍ୟାଡ଼ାମ ଅଛନ୍ତି। ବହୁତ ଦିନର ସ୍ୱପ୍ନ ଥିଲା ଯେ ଆମେ ମିଶନ ଶକ୍ତି କ୍ୟାଫେ କେବେ ଉଦ୍ଘାଟନ କରିବା, ଏଇ ଶୁଭ ଅବସର କେବେ ଆସିବ। ବହୁତ ଦିନର ଆମର ପରିଶ୍ରମ ସଫଳ ହେଇଛି। ଆଜି ଆମେ ଆମ ଗହଣରେ ପାଇଛୁ ଏମଏଲଏ ମ୍ୟାଡ଼ାମକୁ। ଆମେ ତ ସବୁ କାର୍ଯ୍ୟକ୍ରମରେ ଏମଏଲଏ ମ୍ୟାଡ଼ାମଙ୍କ ସହଯୋଗ ପାଉଛୁ ଏବଂ ଆଜି ପର୍ଯ୍ୟନ୍ତ ଆମର ମିଶନ ଶକ୍ତିର ଯେକୌଣସି କାମ ହେଲା, ଆମେ ନିଶ୍ଚିତ ରୂପରେ ସଫଳ କରିବା ପାଇଁ ସକ୍ଷମ ହେଇଛୁ। ଝାରବନ୍ଦ ହେଲେ ମଧ୍ୟ ଆମର ମିଶନ ଶକ୍ତିର ମହିଳାମାନଙ୍କର ସବୁବେଳେ ଏକତା ସହଯୋଗରେ ହିଁ ଆଜିକାର ଏଇ ସ୍ୱପ୍ନ ଆମର ସଫଳ ହେଇଛି। ଆଗକୁ ମଧ୍ୟ ସମସ୍ତଙ୍କ ସହଯୋଗ ଆଶା କରିବି ଏବଂ ଆମର ଏଇ ଯେଉଁ କ୍ୟାଫେ କେମିତି ଭବିଷ୍ୟତରେ ଅଧିକରୁ ଅଧିକ ଉନ୍ନତି କରିବ ଏବଂ ସଫଳ ଆଡ଼କୁ ଆଗେଇ ଯିବ, ସେଥିପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ଧନ୍ୟବାଦ ମ୍ୟାଡ଼ାମ। ଆପଣଙ୍କର ମଧ୍ୟ ଗାଇଡାନ୍ସ ଏବଂ ପରାମର୍ଶରେ ମିଶନ ଶକ୍ତି କ୍ୟାଫେ ନିଶ୍ଚିତ ଭାବରେ ଆଗକୁ ବଢ଼ିବ, ଏଟା ଆମେ ଆଶା ରଖୁଛୁ। ଆମ ଗହଣରେ ଆଜିର ମୁଖ୍ୟ ଅତିଥି ଭାବରେ ଆମେ ପାଇଛୁ ଆମର ପ୍ରିୟ ବିଧାୟିକା ମହୋଦୟା ଶ୍ରୀମତୀ ବର୍ଷା ସିଂ ବରିହାଙ୍କୁ। ସେ ହେଉଛନ୍ତି, ଆପଣମାନେ ସମସ୍ତେ ଜାଣିଥିଲେ ତାଙ୍କୁ ଏବଂ ମନେ ରଖିବେ ସବୁଦିନ ପାଇଁ, ଶ୍ରୀଯୁକ୍ତ ସ୍ୱର୍ଗତ ବିଜୟ ରଞ୍ଜନ ସିଂ ବରିହାଙ୍କର ସୁପୁତ୍ରୀ ବା ସୁକନ୍ୟା। ନିଶ୍ଚିତ ଭାବରେ ଏମଏଲଏ ହେବା ପରେ ଝାରବନ୍ଦ ଅଞ୍ଚଳ ପ୍ରତି ତାଙ୍କର ଏବଂ ସମଗ୍ର ଆମର ପଦ୍ମପୁର କନଷ୍ଟିଚୁଏନ୍ସି ପ୍ରତି ତାଙ୍କର ନିଶ୍ଚିତ ଭାବରେ ନିଜର ନିଜର ଭଳିଆ ସେ ସବୁଆଡ଼େ ପରିଭ୍ରମଣ କରୁଛନ୍ତି। ତାଙ୍କର ଯେଉଁ ଅଗ୍ରଗତି କାର୍ଯ୍ୟକାରିତାର ସେ ଦେଖାଉଛନ୍ତି, ଆମେ ଆଶା କରିବୁ, ଯେହେତୁ ଏଇଟା ମହିଳାମାନଙ୍କର ସଶକ୍ତିକରଣ କଥା କହୁଛୁ, ଆମର ମିଶନ ଶକ୍ତି ସହିତ ଏ ଅଞ୍ଚଳର ମହିଳାମାନଙ୍କର କେମିତି ଉତ୍ତରୋତ୍ତର ଉନ୍ନତି ହେବ, ସେ ବିଷୟରେ ମଧ୍ୟ ସେ ସଦାବେଳେ ନିଶ୍ଚିତ ଭାବରେ ତାଙ୍କର ଚେଷ୍ଟା ଜାରି ରଖିବେ। ମ୍ୟାଡ଼ାମକୁ ମୁଁ ଅନୁରୋଧ କରିବି, ସେ ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ। ଆଜି ଆମର ଝାଡ଼ବନ ବ୍ଲକରେ ମିଶନ ଶକ୍ତି କ୍ୟାଫେ ଉଦ୍ଘାଟନରେ ଉପସ୍ଥିତ ଆମର BDO sir, chairman madam, CDO madam, ଆମର ବିଏଲ୍ଏଫ୍ ର ସେକ୍ରେଟାରୀ, ପ୍ରେସିଡେଣ୍ଟ, ସମସ୍ତଙ୍କୁ ମୋ ନମସ୍କାର। ଆମର ସରପଞ୍ଚ ଆଜ୍ଞା, ଯତୀନ ଦାଦା, ସୁଶୀଲ ମୋଦି, ସମସ୍ତଙ୍କୁ ମୋ ନମସ୍କାର। ସାମ୍ନାରେ ବସିଥିବା ମା ଭଉଣୀ ମାନେ, ଗୁରୁଜନ ମାନେ, ସମସ୍ତଙ୍କୁ ମୋର ବହୁତ ବହୁତ ନମସ୍କାର। ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ। ପହଲା ତ ଇ କ୍ୟାଫେଟା ବହୁତ ଲେଟ୍ରେ ହେଇଛି। ଅଲରେଡି ସେ ପଦମପୁର ଓ ପାଇକମାଲର ସେ କ୍ୟାଫେ ଆକ୍ଚୁଆଲି 6-6 ମାସ ଆଗରୁ ଉଦ୍ଘାଟନ ହେଇଯାଇଥିଲା। ବଟ୍ ରାଇଟ୍ now ଏହାନି ଆମେ କହସନ୍ ନା, ଦେର ଆଏ ଦୁରୁସ୍ତ ଆଏ। ଲେଟ୍ରେ ହେଲା, ଲେକିନ ବହୁତ ଭଲ ସେ ହେଇଛେ, ଯେଟା ବହୁତ ଖୁସି ଲାଗୁଛେ ଦେଖିକିନା। ଇନକେ ଆସିକିନା ବି ବହୁତ ଭଲ ଲାଗୁଛେ ଓ ଲୋକେସନ ବି ବହୁତ ଭଲ ଅଛି। ଏଇଟା ଗୋଟେ ଓଡ଼ିଶା ସରକାରର ଗୋଟେ ପଦକ୍ଷେପ, ଯେଥିରେ ମା ମାନେ ଆଗକେ ଆସିକିନା କେନ୍ତା କରି ତାଙ୍କ ଡେ ଟୁ ଡେ ଲାଇଫରେ ଯେଟା ୟୁଜ୍ କରୁଛନ୍, ସମସ୍ତେ ଘରେ ରାନ୍ଧସନ୍।